ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପୁଣି ଘନେଇଲା ବର୍ଷା ଅନୁଭବଙ୍କ ଘରୋଇ କଳି। କଟକ ସଦର SDGM ଅଦାଲତରେ ଘରୋଇ ହିଂସା ଅଭିଯୋଗ ନେଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ରୁଜୁ କରିଥିବା ମାମଲାରେ ଆଜି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ହାଜର ହୋଇଥିଲେ। ବିବାଦର ମଧ୍ୟସ୍ଥତା ମାଧ୍ୟମରେ ସମାଧାନକୁ ଦୃଷ୍ଟିରେ ରଖି କଟକ ସଦର SDM ବର୍ଷା ଅନୁଭବଙ୍କୁ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ଧାର୍ଯ୍ୟ ତାରିଖ ଅନୁସାରେ ଆଜି ଅନୁଭବ ଆଇନଜୀବୀଙ୍କ ସହିତ ଜିଲ୍ଲା ଅଦାଲତ ପରିସରରେ ଥିବା ମଧ୍ୟସ୍ଥତା କେନ୍ଦ୍ରରେ ପହଞ୍ଚିଥିଲେ, କିନ୍ତୁ ବର୍ଷା ଆସିନଥିଲେ। ମଧ୍ୟସ୍ଥତା କେନ୍ଦ୍ରରୁ ଅନୁଭବ ବାହାରିବା ପରେ ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ବୁଧବାର ଆସିଥିଲେ ଓ ଆଜି ବି ଆସିଛନ୍ତି, କିନ୍ତୁ ମାମଲା ରୁଜୁ କରିଥିବା ବର୍ଷା ମ୍ୟାଡ଼ାମ୍ ଆସୁନାହାନ୍ତି। ଆହୁରି ମଧ୍ୟ କହିଛନ୍ତି ସେ ମାମଲାରେ ଦାଖଲ କରିଥିବା ଜବାବରେ କପି ଗ୍ରହଣ କରିବାକୁ ବର୍ଷା ଆସୁନାହାନ୍ତି, ମଧ୍ୟସ୍ଥତା କେନ୍ଦ୍ରକୁ ବି ବର୍ଷା ଆସୁନାହାନ୍ତି। ଯେଉଁ ମଣିଷକୁ ବହୁତ ସମୟ ମିଳୁଛି ସୋସିଆଲ ମିଡ଼ିଆରେ ବିଭିନ୍ନ କଥା ଫଟୋ ପୋଷ୍ଟ କରିବାକୁ, କ'ଣ ତାଙ୍କ ପାଖରେ 5 ମିନିଟ୍ ସମୟ ନାହିଁ କୋର୍ଟକୁ ଆସିବାକୁ ବୋଲି ଅନୁଭବ ପ୍ରଶ୍ନ କରିଛନ୍ତି। ମୁଁ ସବୁଦିନ ଆସୁଛି, ମେଡ଼ିଏସନ୍କୁ 7 ମାସ ହେଲାଣି, କିଛି ବି ଫଳ ମିଳୁନାହିଁ। ମେଡ଼ିଏସନ୍ କ୍ଲୋଜ୍ କରିବା ପାଇଁ 4 ଥର ଲେଖିକି ଦେଇସାରିଲିଣି ବୋଲି ଅନୁଭବ କହିଛନ୍ତି। ଆଜି ହିଁ ମେଡ଼ିଏସନ୍ କ୍ଲୋଜ୍ କରି ରିପୋର୍ଟ ପଠାଇବାକୁ ସେ ଅନୁରୋଧ କରିଥିବା ସୂଚନା ଦେଇଥିଲେ। ମଧ୍ୟସ୍ଥତା କେନ୍ଦ୍ର ରିପୋର୍ଟ ଗଲେ ହିଁ ବର୍ଷା ଘରୋଇ ହିଂସାକୁ ନେଇ ରୁଜୁ କରିଥିବା ମାମଲା ଶୁଣାଣି ଆଗେଇ ହେବ, ଆଗକୁ ଯିବ, ଯଥାଶୀଘ୍ର ମାମଲା ସମାଧାନ କରାଯାଉ ବୋଲି ଅନୁଭବ କହିଥିଲେ। ଅନ୍ୟପକ୍ଷରେ ବର୍ଷାଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀ ରାମକୃଷ୍ଣ ରଥ କହିଥିଲେ ଯେ ବର୍ଷା ଅସୁସ୍ଥ ଥିବାରୁ ଆଜି ମଧ୍ୟସ୍ଥ କେନ୍ଦ୍ରକୁ ଯାଇପାରିନଥିଲେ। ଆଜି ପରିବାର ଅଦାଲତରେ ବିଚାରାଧୀନ ଥିବା ଛାଡ଼ପତ୍ର ମାମଲା ସହିତ ଘରୋଇ ହିଂସା ମାମଲାରେ ମଧ୍ୟସ୍ଥ କେନ୍ଦ୍ରରେ ତାରିଖ ଥିଲା। ବର୍ଷା ଅସୁସ୍ଥ କାରଣରୁ ହିଁ ଆସିପାରୁନାହାନ୍ତି, ପୂର୍ବରୁ ସେ ମଧ୍ୟସ୍ଥା କେନ୍ଦ୍ରରେ ଜଣାଇଥିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଠିକ୍ ଲାଗିଥିବ। ଯଦି ଲାଗିଥିବ ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।